ଯାଉଛି ଇମ୍ରାନଙ୍କ ଅଗ୍ନି ପରୀକ୍ଷା। ସୋମବାର ଦିନ ଗାଦିରୁ ହଟିବେ ନା ରହିବେ ଇମ୍ରାନ। ଇମ୍ରାନଙ୍କ ବିରୋଧରେ ଆଗତ ହୋଇପାରେ ଅନାସ୍ଥା ପ୍ରସ୍ତାବ। ଆସନ ବଞ୍ଚାଇବାକୁ ଏବେ ଶେଷ ଚେଷ୍ଟାରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନିଜ ମେଣ୍ଟ ଦଳର ବି ସମର୍ଥନ ମିଳିବାକୁ ନେଇ ଅନିଶ୍ଚିତତା। ମହାଜଲସା ପାଇଁ ନାଗରିକମାନଙ୍କୁ ଇମ୍ରାନଙ୍କ ଆହ୍ୱାନ। ପାକିସ୍ତାନ ରାଜନୀତିରେ ଏବେ ନାହିଁ ନଥିବା ଅସ୍ଥିରତା। ଆସନ୍ତା 28 ତାରିଖ ଅର୍ଥାତ୍ ଆସନ୍ତା କାଲି ହୁଏତ ବଦଳି ଯାଇପାରେ ପାକିସ୍ତାନର ରାଜନୈତିକ ଦୃଶ୍ୟପଟ। ପ୍ରଧାନମନ୍ତ୍ରୀ ପଦ ହରାଇ ପାରନ୍ତି ଇମ୍ରାନ। ବିରୋଧୀ ରାଜନୈତିକ ଦଳ ନୱାଜ ଶରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍, ପାକିସ୍ତାନ ପିପୁଲ୍ସ ପାର୍ଟି, ଜମାତ ଉଲେମା ଇସଲାମ ମେଣ୍ଟ ମିଳିତ ଭାବରେ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ସେମାନଙ୍କ ସହ ହାତ ମିଳାଇଛନ୍ତି ନିଜ ଦଳ ପିଟିଆଇର କିଛି ସାଂସଦ। ଏପରିକି ଇମ୍ରାନଙ୍କ ଦଳ ସହିତ ମେଣ୍ଟ କରିଥିବା ଦଳଗୁଡ଼ିକ ମଧ୍ୟ ଏବେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ଏପରି ପରିସ୍ଥିତିରେ ଇମ୍ରାନ ପାକିସ୍ତାନର ନାଗରିକମାନଙ୍କ ସମର୍ଥନ ପାଇଁ ଇସଲାମାବାଦର ଜଲସାରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ନିଜେ ଇମ୍ରାନ ଟ୍ୱିଟରରେ ଆହ୍ୱାନ ଦେଇଛନ୍ତି। रहीम, मैं अपने सारे पाकिस्तानियों को जो मैसेज आज देना चाहता हूं वो ये कि आज जो जलसा हो रहा है हमारा, ये पाकिस्तान की जंग है, ये तहरीक इंसाफ की जंग नहीं है, ये पाकिस्तान के मुस्तकबिल की जंग है। और मैं आपको सबको, जो भी निकल रहे हैं और जिन्होंने भी हमारे जलसे पे पहुंचना है, सबको मैं एक पैगाम देना चाहता हूं कि जल्दी निकले। ତେବେ ସୋମବାର ପାକିସ୍ତାନର ନ୍ୟାସନାଲ ଆସେମ୍ବ୍ଲିରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ଇମ୍ରାନଙ୍କ ଭୋଟିଂରେ ପରାଜିତ ହେବାର ସମ୍ଭାବନା ରହିଛି ବୋଲି ପ୍ରାୟତଃ ସ୍ପଷ୍ଟ ହୋଇସାରିଲାଣି। ଏହାରି ଭିତରେ ମଙ୍ଗଳବାରଠାରୁ ପାକିସ୍ତାନରେ ଆରମ୍ଭ ହୋଇଛି ଇସଲାମିକ ଦେଶଗୁଡ଼ିକରେ ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀ। ପାକିସ୍ତାନରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରିଫଙ୍କ ଦଳ ମୁସଲିମ ଲିଗ୍ ନିଜର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି। ସାନ ଭାଇ ଶାହବାଜ ଶରିଫଙ୍କୁ ଏଥିପାଇଁ ବଛାଯାଇଛି। ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରକ୍ରିୟା ସଫଳ ହେବ ବୋଲି ନୱାଜଙ୍କ ଝିଅ ମରିୟମ ନୱାଜ ଆଶା ପ୍ରକଟ କରିଥିଲେ। 2018ରେ କ୍ଷମତାକୁ ଆସିବା ପରଠାରୁ ଇମ୍ରାନ ଖାନଙ୍କ ପାଇଁ ଏହା ସବୁଠାରୁ କଠିନ ପରୀକ୍ଷା ବୋଲି ବିବେଚନା କରାଯାଉଛି, କାରଣ ତାଙ୍କ ଦଳର ଅନେକ ସାଂସଦ ମଧ୍ୟ ତାଙ୍କ ବିରୋଧରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।